ग्रहण करुचंती एवं केते दूर ताहा भोट रे रूपांतरित होउची ताहा समय स्पष्ट करिवो लगातार भाबरे आम सहित अछंती वरिष्ठ सांबादिक शीतल तरंग बेउरिया सेहिभली डॉक्टर नलिन पात्र आम सहित अछंती राजनीति समीक्षक डॉक्टर पात्र आमे जेमिति आलोचना करूथिले प्रति वर्ग उपरे गुरुत्व दिया जाउची एवं सर्वदा चर्चा हुए राज्य रे कि महिला भोट बैंक सर्वदा बिजू जनता दल पाखकु जाई थाय एवं 14-19 रे मध्य ताहा प्रमाणित होइथिला किंतु चलित थरो सेई भोट बैंक कु भांगीबा पई जथेष्ट चेष्टा करा जाइची से चेष्टा कु आपण केमिति देखंती एवं से चेष्टे भारतीय जनता पार्टी हो बा कांग्रेस हो सफलता पाइब कि मन हुए कि देखो कौन सी जिनस ना कौन सी दुर्ग एमती ना जोटा कि अभेद्य हो रही सो समस्त कि भोट रही जेहेतु तार अपोजिशन किसी नाला कहीं अपोज करन एकतरफा भाव विजु जनता दल से महिला मानक निजर करके भोट बैंकटा महिला सो ताकू जोबले अपोज करने प्रतिरोध करने चैलेंज करने गोटे दल आगे आसूसी से निजर कौन कराखे किसी जिनस अच्छे सो सी से जिनस भितर जोटा कही सो प्रचारटा होम हो प्रचार आ प्रचार में गोटे जिनस होते परसुएड कर मोटेट कर दुईटा जिनस पॉइंट आई जिनस दरकार जोटा कही आरिस्टोटल इथोस लोगोस पाथोस अच्छा आप इमोशन कौन दौरान एम्पाथी के दौरान सो से भाषण में आप फेंटाफेंटी करो प्रकार आप प्रोजेक्ट कर लास्ट जे सोर्स जे वक्ता जो वक्ता अच्छी से निर्वाचन रे ठिया कि नेतृवृंद को भाया भाव उपस्थापना कर इश्यू को महिला आकृष्ट करने महिला आकर्षित करने महिला प्रभावित करने प्रत्येक वाक्य को सेने केमती संचालन कर ईच एंड एव्री वार्ड आईटा को पुलिस केमती करते निर्भर करते प्रभावित करेंगे जदि से विरोधी दल से जेकोसी दल हो जी प्रभावित करम सेमानकर कहानी माध्यम रे सेमानकर व्यवहार माध्यम रे सेमानकर प्रतिश्रुति माध्यम रे सेमानकर प्रतिज्ञा माध्यम रे सो सही माने देखिबे सेमानकर परिभाषा रे परिपाटी रे सो जेमानक निजो को शामिल करि परिबे जे आमे महिलांगो पई अंगीकारबद्ध आमे अंग एमे महिला खंतु महिला भोटर होचें साइलेंट भोटर सेमाने आसी कि आपन सहित लड़ई करिवेनी किंतु सेमाने पाखर जो अस्त्र अछि सेमाने सेटा ठीक करिवे सो मु एटी गोटे जिंस मु आपनकु कहि रखे महिला होची से कौन कही से जो कहते सहनशीलता से माँ भी से गोटे जिनस मुझे आशंका करुच्ची मैटा मे भी आशंका आशंकाटा सत न हो देखो तो महिला मैंने जेहेतु यहाँ दुईट भोट हो दुईट भोट हो जड़े जड़े दुईट भोट जोड़ी शख हो कि जोड़ी पद्म हो कि जोड़ी हाथ हो सो महिला मैंने जदि ये भाया घटना घटे ना से विचारशील ममतामयी माँ जदि से करती ना आम गोटे भोट आकु देलु आ गोटे भोट ताकु देवा सो ये सबू स्थित सब गणित निहाती किसी भी हो पाए आप जो संभावना कथा कहले जोड़ी शख जोड़ी पद्म जोड़ी हाथ ना गोटे शख गोटे पद्म ना गोटे हाथ गोटे शख ए तमाम कथा सामना को आसूँ श्रीजुक्त बेउरिया जितेबाला आम सारा देश में देखुचे लिंगगत प्रभेद को नहीं अनेक चर्चा आलोचना होम राज्य में प्रायत पुरुष और महिला भोटर संख्या सामान ए गोटे निश्चय खुशी कथा तेणु महिला भोटर गुरुत्व को आपन केमिति देखती सर्वदा चर्चा हुए राज्य में महिला जहाँ सपक्ष में जीवे से हुए तो सरकार बनईदेव तेणु महिला कहार प्रभाव केते पड़ी आपण आकलन कौन ना देखो बिभू मु भावे गोटे डेमोक्रेसी सबू ग्रुप इम्पोर्टेन्स रही महिला इम्पोर्टेन्स रही पुरुष इम्पोर्टेन्स रही युव मानक इम्पोर्टेन्स रही गाँव में जो मैंने रोचर इम्पोर्टेन्स रही जो मैंने रोचर इम्पोर्टेन्स रही कि गोटे कथा बिभू आप मन रखु जो डेमोक्रेसी रे जो गणतंत्र रे पॉलिटिकल पार्टीज और पॉलिटिकल लीडर माने भोटर मानू भोट पाई लाच देवा चेष्टा करती से डेमोक्रेसी और डेमोक्रेसी हो रुए से गोटे मंकड़ डेमोक्रेसी हो जाए इट टर्न इन टू ए मंकी डेमोक्रेसी तो तेणु अनफॉर्चुनेटली आम देश में बर्तमान चली किए केमती लोक मानू खाली पैसा देदेव खटाखट चल जीव 8000 टंका कौन गोटे कौन चल जीव आउ गोटे कौन ओडिशा रे बीजेपी दब कौन वारंटी कौन दब आउ तापरे पुणी सेठी कौन बिजुली मागणारे दिया हबो देखो तो मु भावे जे जो माने खटाखट 8000 टंका जो महिला माने नेबे सेमानंकर सेल्फ रेस्पेक्ट रुहे र नथिबो जो महिलांकर सेल्फ रेस्पेक्ट थिबो सी से 8000 टंका को नेता मानंकर मुहरे फोपाड़ी देबो एग्जाक्टली सेमती जो भाउचर जी 50000 टंका रो भाउचर
ସେଟା ଯେଉଁ ମହିଳାମାନଙ୍କର ସେଲ୍ଫ ରେସପେକ୍ଟ ଥିବ ସିଏ ସେ ଭାଉଚର୍କୁ ନେତାମାନଙ୍କର ମୁହଁରେ ପକାଇବ। ଏକ୍ଜାକ୍ଟଲି ସେମିତି ଯେଉଁ ବ୍ୟକ୍ତି ବିଶେଷମାନଙ୍କର ସେଲ୍ଫ ରେସପେକ୍ଟ ଥିବ ସିଏ ସରକାରଙ୍କୁ କହିବନି ଯେ ମୋତେ ମାଗଣାରେ ବିଜୁଳି ଦିଅନ୍ତୁ, ମୋତେ ରିଜନେବୁଲ୍ ରେଟ୍ରେ ବିଜୁଳି ଦିଅନ୍ତୁ ଆଉ ଠିକ୍ ବିଜୁଳି ଦିଅନ୍ତୁ, ଯେଉଁଟାକି ମୁଁ ଡିମ୍ ହେଇକି ଜଳୁଥିବ ଲାଇଟ୍ ସେଥିରେ ଲାଭ କ'ଣ ସେ ବିଜୁଳିର। ଆପଣ କ୍ୱାଲିଟି ବିଜୁଳି ଦିଅନ୍ତୁ ଆଉ ରିଜନେବୁଲ୍ ରେଟ୍ରେ ବିଜୁଳି ଦିଅନ୍ତୁ, ମାଗଣାରେ ବିଜୁଳି ଦିଅନ୍ତୁ। ଅନଫର୍ଚୁନେଟ୍ଲି ଆମ ଦେଶରେ ସେଇଟା ହେଇନାହିଁ। ମୁଁ ସେଇଥିପାଇଁ କୁହେ ଯେ ଯେଉଁ ବର୍ତ୍ତମାନ 2024 ଇଲେକ୍ସନ୍, ସେ ଇଲେକ୍ସନ୍ ଯେତିକି ପଲିଟିକାଲ୍ ପାର୍ଟିସ୍ମାନଙ୍କ ପାଇଁ ଆସିଡ୍ ଟେଷ୍ଟ, ତାଠୁ ବଡ଼ ଆସିଡ୍ ଟେଷ୍ଟ ହେଉଛି ଏଠିକାର ଜନସାଧାରଣଙ୍କ ପାଇଁ, ଭୋଟର୍ମାନଙ୍କ ପାଇଁ। ସେମାନେ 77 ବର୍ଷର ଇଣ୍ଡିପେଣ୍ଡେନ୍ସ ପରେ କେତେ ମେଚ୍ୟୋର୍ ହେଇଛନ୍ତି ଆଉ ତାଙ୍କର କେତେ ସେଲ୍ଫ ରେସପେକ୍ଟ ଅଛି। ଯେଉଁ ଦେଶରେ ଜନସାଧାରଣଙ୍କର ସେଲ୍ଫ ରେସପେକ୍ଟ ନଥାଏ ସେ ଦେଶର ଉନ୍ନତି ଅସମ୍ଭବ। ଆପଣ ଜାପାନ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଯେଉଁ ଦେଶ କଥା କୁହନ୍ତୁ, ଯେଉଁମାନେ ସବୁ ଇମ୍ପ୍ରୁଭ୍ କରିଛନ୍ତି ସେମାନଙ୍କର ଜନସାଧାରଣଙ୍କର ସେଲ୍ଫ ରେସପେକ୍ଟ ବହୁତ ଥାଏ। କିନ୍ତୁ ଅନଫର୍ଚୁନେଟ୍ଲି ଭାରତବର୍ଷରେ ସେଇଟା ନୁହେଁ। ଆମର ନେତା ଆଉ ଯେଉଁ ଅଛନ୍ତି ପଲିଟିକାଲ୍ ପାର୍ଟିସ୍, ସେମାନେ ପୁରା ଆମର ଯେଉଁ ଜନସାଧାରଣଙ୍କର ସେଲ୍ଫ ରେସପେକ୍ଟକୁ ଡେଷ୍ଟ୍ରୟ କରିସାରିଲେଣି ଏମିତି ମାଗଣା ଖିଆ କରିକି। ମାଗଣା ଖାଇଲେ କେବେ ବି ଲୋକଙ୍କର ସେଲ୍ଫ ରେସପେକ୍ଟ ଆସେନି, କିମ୍ବା ସେମାନେ ଉନ୍ନତି କରିପାରନ୍ତିନି। ନା ଦେଶର ଉନ୍ନତି ହୁଏ, ନା ରାଜ୍ୟର ଉନ୍ନତି ହୁଏ, ନା ଜନସାଧାରଣଙ୍କୁ ଉନ୍ନତି ହୁଏ। ଓକେ, ଆମେ ସର୍ବଦା ବିକାଶ କ୍ଷେତ୍ରରେ ଯେତେବେଳେ ଆଲୋଚନା କରେ, ଯୁବଶକ୍ତିଙ୍କ ସମ୍ପର୍କରେ ଆଲୋଚନା କରେ, ଆର୍ଥିକ ସ୍ଥିତି ସମ୍ପର୍କରେ ଆଲୋଚନା କରେ, ଖଣିଜ ସମ୍ପଦ ବା ନିଜ ପାଖରେ ଥିବା ସମ୍ବଳ ସମ୍ପର୍କରେ ଆଲୋଚନା କରେ, ଏବଂ ତାରି ଆଧାରରେ ଦେଶ ବିକଶିତ ରାଷ୍ଟ୍ର ବା ବିକାଶଶୀଳ ରାଷ୍ଟ୍ର ଭାବରେ ଗଣାଯାଇଥାଏ। କିନ୍ତୁ ଆପଣ ଆଉ ଗୋଟେ ମଧ୍ୟ କଥା କହିଲେ କି ଯାହା ପାଖରେ ଆତ୍ମସ୍ୱାଭିମାନ ନଥାଏ ବା ସେଲ୍ଫ ରେସପେକ୍ଟ ନଥାଏ ସେ ଦେଶ ମଧ୍ୟ ସମ୍ଭବତଃ ବିକାଶମୁଖୀ ହୋଇପାରେ ନାହିଁ। ଡକ୍ଟର ନଳିନ ପାତ୍ର, ଏଇ କଥାକୁ ଆପଣ କେମିତି ଗ୍ରହଣ କରନ୍ତି? ଏବଂ ତିନି ଦଳ ଆମେ ଦେଖୁଛେ କିଛି ନା କିଛି ଲୋଭନୀୟ ସ୍କିମ୍ ଆଣିଛନ୍ତି ବା ଲୋଭନୀୟ କଥା କହୁଛନ୍ତି, ଏହାର ପ୍ରଭାବ କେତେ ଦୂର ପଡ଼ିପାରେ? ଦେଖନ୍ତୁ, ମୁଁ ଯେଉଁ ଅନ୍ୟ ବକ୍ତା ବେଉରିଆ ବାବୁଙ୍କର କଥାରେ ଏକମତ ହେଇପାରୁନାହିଁ। ଏକମତ ଏଇଥିପାଇଁ ହେଉଛି, ସେ ଯେଉଁ କଥାଟା କହିଲେ ସେ ହେଉଛି ଗ୍ରହଣୀୟ, ଯେ ଲୋକଙ୍କର ଆତ୍ମସମ୍ମାନ ଯେଉଁଟା ନାହିଁ ସେଠି ଗଣତନ୍ତ୍ର ପାଇଁ ବିପଦ, ଏଇଟା ଏକଦମ୍ ଠିକ୍ କଥା। କିନ୍ତୁ ମନେ ରଖନ୍ତୁ, ଯେଉଁ କ'ଣ କେବଳ ଲୋକ ଯେଉଁ ଭୋଟର ଅଛି ସେମାନଙ୍କର ହିଁ ଆତ୍ମସମ୍ମାନ ରହିବା ଦରକାର ସରକାର ଯେତେବେଳେ ତାଙ୍କୁ ପଇସା ଦେବେ? ନା ସେଇ କର୍ମଚାରୀମାନେ, ଯେଉଁ କର୍ମଚାରୀ ସରକାରଙ୍କ ସରକାରୀ କର୍ମଚାରୀ କହୁଛୁ, ଆମେ ଜନତାଙ୍କୁ କର୍ମଚାରୀ କହୁନୁ, ସରକାରୀ କର୍ମଚାରୀମାନେ ଯେତେବେଳେ ହାତ ଗୁଞ୍ଜା ନିଅନ୍ତି ସେତେବେଳେ କ'ଣ ଆତ୍ମସମ୍ମାନ ଦରକାର ନାହିଁ ତାଙ୍କୁ? ଯେତେବେଳେ ନେତା କାମ ପାଇଁ ପଇସା ନିଅନ୍ତି ସେତେବେଳେ କ'ଣ ତାଙ୍କୁ ଆତ୍ମସମ୍ମାନ ଦରକାର ନାହିଁ? ଯେତେବେଳେ ବଡ଼ ବଡ଼ ଟେଣ୍ଡର, କୋଟି କୋଟି ଟଙ୍କାର ଟେଣ୍ଡର କାରବାର ହୁଏ, ସେତେବେଳେ କୋଟି କୋଟି ଟଙ୍କା ଦଳୀୟ ପାଣ୍ଠିକୁ ଦିଆଯାଏ, ସେତେବେଳେ କ'ଣ ଆତ୍ମସମ୍ମାନ ଜାଗୃତ ହେଉନାହିଁ ସେମାନଙ୍କର? ସୋ ଜଣେ ସାଧାରଣ ଲୋକଟିଏ, ମୁଁ ସମସ୍ତଙ୍କୁ ଭୋଟ୍ ଦେବି, ଭୋଟ୍ ଦେବା ପୂର୍ବରୁ ମୋତେ ଜଣେ ଯଦି ସାଇକେଲଟେ ଦେଲା ମୁଁ ଚାଲି ଚାଲି ଯାଇପାରୁନି, ଛତାଟିଏ ଦେଲା ମୁଁ ଖରାରେ ଯାଇପାରୁନି, ମୁଁ ଯେତେବେଳେ ଭୋଟ୍ ଦେବାକୁ ଯିବି ମୋତେ ସେଇ ଛୋଟିଆ କଥାଟା ପ୍ରଭାବିତ କରିବ ନା କରିବନି? ନିହାତି ଭାବେ କରିବ, ଯେତେବେଳେ ହ୍ୟୁମାନ୍ ମାଇଣ୍ଡ, ସେଟା ଏଇଟା ସାଇକୋଲୋଜି କହୁଛି, ସୋସିଓଲୋଜି କହୁଛି, ସମାଜ ବିଜ୍ଞାନ କହୁଛି, ସବୁଥିରେ କହୁଛି ଯେ ଭୋକିଲା ଲୋକକୁ ଖାଦ୍ୟ ନିହାତି ଭାବେ ଆକୃଷ୍ଟ କରିବ ଆମକୁ। କିନ୍ତୁ ଦାୟିତ୍ୱ ଅଛି, ଲୋକଟା ଭୋକିଲା ରହିଲା କାହିଁକି ସେ ପ୍ରସଙ୍ଗରେ କେହି ଆଲୋଚନା କରୁନାହାନ୍ତି। ଲୋକ ଖାଇଲା କାହିଁକି, ତା ଆତ୍ମସମ୍ମାନ ଯାଉଛି। ଆରେ ଆମେ ଖାଇନୁ, ଆମେ ଖାଇବାକୁ ପାଉନୁ, ଧରେଜ ଜଣକୁ ଦାୟିତ୍ୱ ଦେଲା ଆମେ ଗଢ଼ିବୁ ସରକାର ଆମର, ଆମେ ତମେ ଦେଉଛୁ ୱିଥ୍ ଦ ପିପୁଲ ଅଫ୍ ଇଣ୍ଡିଆ ହାଭିଙ୍ଗ ରିଜଲ୍ଭ, ଆମେ ସମ୍ବିଧାନ କରିଛୁ, ଆମେ ପଇସା ଦେଉଛୁ, ଟ୍ୟାକ୍ସ ଦେଉଛୁ, ଆମେ ପୁରା ଇକ୍ୱାଲି ସଷ୍ଟେନେବଲ୍ ଡେଭଲପମେଣ୍ଟ କହୁଛୁ, ଇନକ୍ଲୁସିଭ୍ ଡେଭଲପମେଣ୍ଟ କହୁଛୁ। କାହିଁକି ଜଣେ ଜଣେ ଛୋଟ ନେତାଟିଏ ଯେ ଖାଲି ବହି ରିସିପ୍ଟ ବହି କାଟୁଥିଲା, ଗଣେଶ ପୂଜା ଚାନ୍ଦା ନେଇକି ସାଇକେଲରେ ଆସୁଥିଲା, ସେ କାହିଁକି ରୋଲ୍ସ ରଏସ୍ ଗାଡ଼ିରେ ବସିକରି ଆଜି ଶପଥ ଗ୍ରହଣ ପାଇଁ ଯାଉଛି? କେଉଁଠୁ ଆସିଲା ପଇସା? କାହିଁକି ତାର ଇନଭେଷ୍ଟିଗେସନ୍ ହେଉନି? ହୁଏରେ ଯେଉଁ ଲୋକଟା ଖାଇବାକୁ ପାଉନଥିଲା ସେଇ ଲୋକଟା 5 କିଲୋ ମାଗିବାରେ ଆମର ଅସୁବିଧା କେଉଁଠି ରହୁଛି? ଆମେ ଆଦାନୀ କି ଦେଉଛେ, ଆମେ କୋଟି କୋଟି ଦେଉଛୁ, ପ୍ରତି ବିଜନେସ୍ ଏଗ୍ରିମେଣ୍ଟରେ କୋଟି କୋଟି ଟଙ୍କାର କିକ୍ ବ୍ୟାକ୍ ହେଉଛି, ପ୍ରତି ଚାନ୍ଦା ଜମାନ ଦେଲେ ଶହ ଶହ କୋଟି ଡଲାର ଆସୁଛି, ସେଟା ଆସିଲା କୁଆଡ଼ୁ? କାହିଁକି ସମାନ ଦେଲେ, କ'ଣ ପାଇଁ ଦେଲେ, ତାର ଟ୍ରାନ୍ସପରେଣ୍ଟ କ'ଣ? ଶ୍ରୀଯୁକ୍ତ ବେଉରିଆ, ତାହେଲେ ସମୟ, ସ୍ଥିତି, ପରିବେଶ ବେଳେବେଳେ ପ୍ରତିଶ୍ରୁତି ଦ୍ୱାରା ମଧ୍ୟ ଆକୃଷ୍ଟ କରାଯାଇପାରେ ଯଦି ସମୟ, ସ୍ଥିତି ଏବଂ ପରିବେଶ ସେଭଳି ରହିଥାଏ? ଦେଖନ୍ତୁ, ଦୁଇଟା ଭୁଲ କେବେ ଗୋଟେ ଠିକ୍ ହେଇପାରେନି। ଏଇଟା ଠିକ୍ କଥା ଯେ କରପ୍ସନ୍ ହାୟର୍ ଲେବୁଲ୍ରେ ହେଉଛି, ଅନ୍ୟ ଜାଗାରେ ହେଉଛି, ଦ୍ୟାଟ୍ ଡଜନ୍ ମିନ୍ ଯେ ସମସ୍ତେ କରପ୍ଟ ହେଇଯିବେ ଆଉ କରପ୍ସନ୍ କରିବେ। ଆପଣଙ୍କୁ କେଉଁଠି ନା କେଉଁଠି ୟାକୁ ଷ୍ଟପ୍ କରିବାକୁ ପଡ଼ିବ, ଲୋକଙ୍କ ହାତରେ ତ ଅଛି। ସେଇଥିପାଇଁ ତ କୁହାହେଉଛି ଯେ ଆପଣ କିଛି ନିଅନ୍ତୁନି କାହାଠୁ,
ଯେଉଁମାନେ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛନ୍ତି ପଇସା କିମ୍ବା ଅନ୍ୟାନ୍ୟ ସବୁ ଲୋଭନୀୟ ସ୍କିମ୍ ଆପଣଙ୍କୁ ଦେଖାଉଛନ୍ତି, ତାଙ୍କୁ ଆପଣ ରିଜେକ୍ଟ କରନ୍ତୁ। ଲୋକଙ୍କ ହାତରେ ଚାବିକାଠି ଅଛି। ଏକ୍ଜାକ୍ଟଲି ମୁଁ ସେଇଥିପାଇଁ କହିଲି ଯେ ଏଇ ଯେଉଁ ଇଲେକ୍ସନ୍ ହେଉଛି ଏଇଟା ସବୁଠାରୁ ବଡ଼ ଟେଷ୍ଟ, ଆସିଡ୍ ଟେଷ୍ଟ ଲୋକଙ୍କ ପାଇଁ ହେଉଛି। ଆପଣମାନେ ସେମାନଙ୍କୁ ରିଜେକ୍ଟ କରିଦିଅନ୍ତୁ ଯେଉଁମାନେ ସବୁ ଏମିତି କରପ୍ସନ୍ରେ ଲିପ୍ତ ଅଛନ୍ତି। ଆପଣ ତାଙ୍କୁ ଭୋଟ୍ ଦେବେ, ଇଆଡ଼େ ତାଙ୍କଠୁ ପଇସା ଖାଇଦେବେ, ଆଉ ଯେଉଁ ମାଗଣା ଚାଉଳ ଦିଆହେବ ତା ଦେହରୁ ଅଧା ରଖିବେ। ଆଉ ଆପଣ ଯାଆନ୍ତୁ ବିଭୁ, ଏଠି ଇନ୍ଭେଷ୍ଟିଗେସନ୍ କରନ୍ତୁ କେମିତି ଚାଉଳ ଚାଲିଛି। ସେ ଯେଉଁଠୁ ଚାଉଳ ନେଉଛନ୍ତି ଯେଉଁ ଦୋକାନରୁ ସେଇ ଦୋକାନୀକୁ ବିକୁଛନ୍ତି ଅଧିକା ରେଟ୍ରେ। ତ ଏଗୁଡ଼ା ସବୁ କ'ଣ, ଏଗୁଡ଼ା ହେଉଛି ସାଇନ୍ ଅଫ୍ ଡେମୋକ୍ରାସି? ଇଜ୍ ଇଟ୍ ସାଇନ୍ ଅଫ୍ ପ୍ରପର୍ ଡେମୋକ୍ରାସି? ଆପଣ ନେତା ସମସ୍ତେ ତାହେଲେ ସମସ୍ତଙ୍କୁ ବ୍ଲେମ୍ କରିବେ, ସିଏ ପଇସା ନେଉଛନ୍ତି ତେଣୁ ମୁଁ ପଇସା ନେଲି, କ'ଣ ହେଇଗଲା ସେଠୁ? ଭୋକ ଭୋକରେ ରହିକି ବି ଯିଏ ନିଜର ସେଲ୍ଫ ରେସ୍ପେକ୍ଟ ରଖିପାରିଲା ତାଠୁ ବଡ଼ ବଡ଼ କଥା ଆଉ କିଛି ନୁହେଁ। ସେତେବେଳେ ହିଁ ଯାଇକି ଦେଶର ଉନ୍ନତି ହୁଏ, ଯେତେବେଳେ ଭୋକିଲା ରହିକି ବି ତୁମର ସେଲ୍ଫ ରେସ୍ପେକ୍ଟ ତୁମେ ରଖିବ। ମୁଁ କାହିଁକି ମାଗଣା ନେବି? ମୁଁ କାହିଁକି ପରିଶ୍ରମ କରିକି ନେବିନି? ଆପଣ ଏଠି କୁହାଯାଉଛି ଅନଏମ୍ପ୍ଲୟମେଣ୍ଟ, ଏଠି ଲୋକ ମିଳୁନାହାନ୍ତି, ଏଠି ଖାଲି ଦିଆହେଉଛି। ଆପଣ ଦେଖିଥିବେ ପଲିଟିକାଲ୍ ପାର୍ଟିସ୍ର ଆଡ଼ଭର୍ଟାଇଜମେଣ୍ଟ, ସରକାରୀ ଚାକିରି, ସରକାରୀ ଚାକିରି ଆଜି ସରକାର କେବଳ ସରକାରୀ ଚାକିରି ଛଡ଼ା ଆଉ କିଛି ନୁହେଁ। କାହିଁକିନା ସରକାରୀ ଚାକିରି କଲେ ଆପଣଙ୍କୁ କେହି ବାହାର କରିପାରିବେନି, ଆପଣଙ୍କର ପଇସା ସାଙ୍ଗେ ସାଙ୍ଗେ ମିଳିଯିବ, କାମ କରନ୍ତୁ କି ନ କରନ୍ତୁ। ତ ତେଣୁ ଏସବୁ ହେବା କଥା। ଆମେରିକାରେ ସରକାରୀ ଚାକିରିକୁ ଲୋକମାନେ ଘୃଣା କରନ୍ତି, ସରକାରୀ ଚାକିରି ଯେଉଁମାନେ କରନ୍ତି ତାକୁ ଗୋଟେ ଲୋ ଲେଭେଲ୍ର ବୋଲି ଭାବନ୍ତି, କିନ୍ତୁ ଆମର ଠିକ୍ ଏଠି ଓଲଟା। କାହିଁକିନା ନେତାମାନେ ଆମ ଲୋକମାନଙ୍କୁ ଅଳସୁଆ କରିଦେଇଛନ୍ତି। ଏଠି କୁହାଯାଉଛି ଅନଏମ୍ପ୍ଲୟମେଣ୍ଟ ଏତେ, ଏଠି ଆପଣଙ୍କୁ ଗୋଟେ ମିଳୁନି। ମୁଁ ଦିନେ ଏବେ ମୋର ଗୋଟେ ଫ୍ରେଣ୍ଡ ଘରକୁ ଯାଇଥିଲି, ତା ୱାଇଫ୍ ମୋତେ ସିଏ ସିନିୟର ସିଟିଜେନ୍, ସିଏ କହିଲେ ଗୋଟେ କଳ ବାଗେଇବା ପାଇଁ ଗୋଟେ ମିସ୍ତ୍ରୀ ମୋତେ ମିଳିଲାନି। ଦେଖିଲା ବେଳକୁ କ'ଣ ନା, ଏମିତି ବେକାରୀ ଚାଲିଛି। ଲୋକମାନେ ଖାଲି ଏଠି ଗୋଟେ ନେତାମାନେ ଆଉ ପଲିଟିକାଲ୍ ପାର୍ଟିସ୍ମାନେ ଲୋକଙ୍କ ମୁଣ୍ଡରେ ପୁରେଇ ସାରିଲେଣି ଯେ ସରକାରୀ ଚାକିରି ହେଉଛି ସବୁ ସବୁକିଛି। ଆପଣ ଯଦି କରିବେ ତାହେଲେ ସରକାରୀ ଚାକିରି କରିବେ, ଆଉ କିଛି ନୁହେଁ। ଆରେ ବାବୁ, ଯେଉଁ ଲୋକଟା ରୋଡ଼୍ ସାଇଡ଼୍ରେ ବସିକି ରୋଲ୍ ବିକୁଛି ଆଉ 10,000 ଟଙ୍କା କମାଉଛି, ସିଏ ବି ଚାକିରି ସେଇଟା ତାର। କିନ୍ତୁ ଏଗୁଡ଼ା ସବୁ ବୁଝେଇବ କିଏ? ଏଇଟା ବୁଝେଇବା କାମ ହେଉଛି ନେତାମାନଙ୍କର। ବିଲକୁଲ, ନେତାମାନେ ବୁଝେଇବେ କ'ଣ, ସେମାନେ ତ ଓଲଟା ଆହୁରି ଖରାପ କରିବାର ବ୍ୟସ୍ତ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି ଲଗାତାର ଭାବରେ। ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛେ ବର୍ତ୍ତମାନ ଅନେକ କଥା ବା ପ୍ରତିଶ୍ରୁତି ଦିଆଯାଉଛି ମହିଳାଙ୍କୁ ନେଇ, ଯୁବକଙ୍କୁ ନେଇ, ତାର ପ୍ରଭାବ କ'ଣ ପଡ଼ିପାରେ ଆମେ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ, କିନ୍ତୁ ମୋତେ ବର୍ତ୍ତମାନ ନିର୍ଦ୍ଦେଶ ଆସୁଛି ଗୋଟିଏ ଛୋଟ ବ୍ରେକ୍ ପାଇଁ। ଆମେ ବ୍ରେକ୍ ପାଇଁ ରହୁଛେ, ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।